ମାହାଙ୍ଗା ବ୍ଲକ କୈଥା ପଞ୍ଚାୟତ ରାମହରିପୁର ଦୈବଙ୍ଗ ବ୍ରାହ୍ମଣ ଶାସନରେ ନବଗ୍ରହ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ମନ୍ଦିର ପରିସରରେ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଅଗ୍ନି ସ୍ଥାପନ ଆଦି ବହୁବିଧି କାର୍ଯ୍ୟକ୍ରମ କରାଯାଇଥିଲା। ଗୋପାଳ ଚନ୍ଦ୍ର ନାୟକ ଓ ତାଙ୍କ ଧର୍ମପତ୍ନୀ ରେଣୁ ନାୟକ କର୍ତ୍ତା କର୍ତ୍ତୀ ଭାବେ ପୂଜା କାର୍ଯ୍ୟରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପରିଚାଳନା କରିଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ବିଗ୍ରହ ଦର୍ଶନ କରିଥିଲେ। ସନ୍ଧ୍ୟା ବିଦ୍ରୁମ ପଦ୍ମରାଗ ବିଲସତ ମୋ ବନ୍ଧୁକ ପୁଷ୍ପାରୁଣ ମୋ ବନ୍ଧ୍ୟ କାଶ୍ୟପ ଗୋତ୍ର ଅମ୍ବର ଲସତ ମୋ ପଦ୍ମ ପ୍ରଭ ନିର୍ମଳ ତଂ ଦେବା ସୁର ମୌଳି ଘୁଷ୍ଟ ଚରଣ ସଂସାର ବନ୍ଧ ଚିଦ ଭକ୍ତ୍ୟାନାଥ ଆବୟାମି ସକଳ ତ୍ରୈଲୋକ ନାଥଙ୍କ ରବି ମୋ ତ୍ରୈଲୋକ ନାଥ ରବି